ଇଏ ହେଉଛି ଆମ ୱାଚ୍ ଟାୱାର। ଆପଣ ଦେଖୁଥିବେ ଏ ପଛପଟେ ଯେଉଁ ୱାଚ୍ ଟାୱାରଟା ଦେଖାଯାଉଛି ଇଏ ହେଉଛି ଭାରତର ୱାଚ୍ ଟାୱାର। ଆଉ ସେ ଉପରକୁ ଗଲେ ଆମେ ସିଧାସଳଖ ଦେଖିପାରିବା ପାକିସ୍ତାନର ୱାଚ୍ ଟାୱାର। ତେବେ ଚାଲନ୍ତୁ ସେ ୱାଚ୍ ଟାୱାର ଭିତରକୁ ଯିବା। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ଆଉ ସନ୍ତୋଷକୁ କହିବି ଆମେ ୱାଚ୍ ଟାୱାର ଉପରକୁ ଯିବା ଆଉ ଦେଖେଇବା କେତେ ଦୂରତା ରହିଛି, ଇଣ୍ଡୋ ପାକ୍ ଭିତରେ କେତେ ଦୂରତା ରହିଛି। ଇଏ ହେଉଛି ୱାଚ୍ ଟାୱାର। ୟା ଉପରକୁ ଆପଣଙ୍କୁ ଚଢ଼ିବାକୁ ପଡ଼ିବ। ଆମେ ଏଇ ୱାଚ୍ ଟାୱାରରୁ ଆପଣ ସିଧାସଳଖ ଭାବରେ ଯେଉଁ ରହିଛି ଦେଖିପାରିବେ ପାକିସ୍ତାନ ବର୍ଡ଼ର। ଆମ ଯବାନ ଯେଉଁ ରହିଛନ୍ତି ଏହି ୱାଚ୍ ଟାୱାରରୁ ସିଧାସଳଖ ଭାବରେ ପାକିସ୍ତାନର ଯେଉଁ ବର୍ଡ଼ର ରହିଛି ତାକୁ ଏଠୁ ସେମାନେ ଦେଖୁଛନ୍ତି। କାଳେ କୌଣସି ଶତ୍ରୁପକ୍ଷର ହମଲା ହେଉଛି କି ଶତ୍ରୁପକ୍ଷ ତା'ର କ'ଣ ଚାଲ କରୁଛି, ପ୍ରଥମେ ଏହି ୱାଚ୍ ଟାୱାରରୁ ହିଁ ତାକୁ ପଢ଼ିବା ଆରମ୍ଭ କରିଦିଆଯାଏ। ଆଉ କେବଳ ଯେ କିଛି ସମୟ ପାଇଁ ନୁହେଁ, ସବୁ ସମୟରେ ଆମର ୱାଚ୍ ଟାୱାରରେ ଆମର ବୀର ଯବାନମାନେ ଏଠି ମୁତୟନ ହୋଇଥାନ୍ତି। ଆଉ ଏଇଠୁ ଶତ୍ରୁପକ୍ଷକୁ କେମିତି ଦମନ କରିବେ ତା'ର ପ୍ଲାନିଂ ମଧ୍ୟ କରନ୍ତି। ଆମେ ମୁଁ ଦେଖିପାରୁଥିବେ ଆମର ଯବାନ ସବୁ ସବୁବେଳେ ସବୁ ସମୟରେ 24 ଘଣ୍ଟା ଅର୍ଥାତ୍ 24x7 ଏଇଠୁ ସେମାନେ ୱାଚ୍ ଟାୱାରରେ ଦେଖୁଛନ୍ତି। ଆଉ ପାଖରେ ଯେହେତୁ କି ଚେନାବ ନଦୀ ଅଛି, ଏ ନଦୀ ଭିତରେ ଯଦି କହିବା ଚେନାବ ନଦୀ ଆରୁ କିଛି ଦୂରକୁ ଗଲେ ପାକିସ୍ତାନ ଆରମ୍ଭ, ମାତ୍ର କିଛି ମିଟରର ଦୂରତା, ପାଖାପାଖି ଯଦି କହିବା 700ରୁ 800 ମିଟର ଦୂରତାରେ ଏଠି ପାକିସ୍ତାନର ୱାଚ୍ ଟାୱାର ରହିଛି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକକୁ କହିବି ସେଇ ୱାଚ୍ ଟାୱାର ଗୁଡ଼ିକୁ ଅଗର ଚିତ୍ର ଦେଖେଇବେ, ଭିଜୁଆଲ୍ସ ଦେଖେଇବେ। ଆଜି ଯଦି ଯେହେତୁ କି କୁହୁଡ଼ି ରହିଛି ଆମେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ଭିଜୁଆଲ୍ ଆପଣଙ୍କୁ ଦେଖେଇ ପାରୁନୁ, କିନ୍ତୁ ଆମ ପାଖରେ ଯାହା ସମ୍ଭବ ହେଉଛି ଆମେ ସେ ଭିଜୁଆଲ୍ସ ଗୁଡ଼ିକ ଦେଖାଉଛୁ। ଇଏ ଦେଖୁଥିବେ ୱାଚ୍ ଟାୱାର, ଇଏ ହେଉଛି ଗୋଟେ ପାକିସ୍ତାନର ୱାଚ୍ ଟାୱାର। ସେଇଠୁ ହିଁ ପାକିସ୍ତାନ ମାଟି ଆରମ୍ଭ, ଦୂର ଦୂର ପର୍ଯ୍ୟନ୍ତ ଯାହା ଏରିଆ ଦେଖାଯାଉଛି ସବୁ ପାକିସ୍ତାନର। ଆଉ ଇଏ ହେଉଛି ୱାଚ୍ ଟାୱାର। ଏହି ୱାଚ୍ ଟାୱାରରେ ଦିନ ରାତି ଆମ ଯବାନମାନେ ଛିଡ଼ା ହୋଇଥାନ୍ତି, ଶତ୍ରୁଙ୍କର ଯେଉଁ ଚାଲ ରହିଛି ତାକୁ ପଢ଼ନ୍ତି, ଆଉ କେମିତି ତାକୁ ଦମନ କରିପାରିବେ ତା'ର ମଧ୍ୟ ସବୁ ରଣନୀତି ଏଇଠୁ ଯାଇକି ପ୍ରସ୍ତୁତ ହୋଇଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।